ପରିଣତ ବୟସରେ ଆଖିକୁ ଭଲ ଦେଖାଯାଉନି କି କାନକୁ ଭଲରେ ଶୁଭୁ ନାହିଁ, ଦେହ ଥରୁ ଥରୁ ଅଭାବ ଅନଟନ ମଧ୍ୟରେ ଜୀବନ ବିତୁଛି। ପୁଅ ବୋହୂଙ୍କ ମୃତ୍ୟୁ ପରେ ଏବେ ବୁଢ଼ୀମା କାନ୍ଧରେ ନାତି ନାତୁଣୀଙ୍କ ଭାର। ଇଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ପୁଟୁଳିଆ ଗାଁର ସୂର୍ଯ୍ୟମଣି ମହାରଣା। ତିନି ବର୍ଷ ତଳୁ ପୁଅ ବୋହୂଙ୍କ ମୃତ୍ୟୁ ପରେ ଏବେ ବୁଢ଼ୀମା କାନ୍ଧରେ ପରିବାରର ବୋଝ। ଦୀର୍ଘ ବର୍ଷ ତଳେ ମିଳିଥିବା ସରକାରୀ ବାସଗୃହ ଭାଙ୍ଗିରୁଚି ଗଲାଣି, ଛାତରୁ ପାଣି ଗଳୁଛି ଆଉ ଚିପ୍ସ ଖଣ୍ଡ ଖଣ୍ଡ ହୋଇ ଖସୁଛି। ଅତି ଦୁଃଖ କଷ୍ଟରେ ଚଳୁଥିବା ବେଳେ ନାତି ନାତୁଣୀଙ୍କୁ ପୋଷିବା ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଛୁଆଙ୍କ ପେଟରେ ଦୁଇ ବେଳା ଆହାର ଦେବା ବି କଷ୍ଟକର ହୋଇପଡ଼ୁଛି। ଛୁଆ ଦୁଇଟିର ଆଧାର କାର୍ଡ ନଥିବାରୁ ଚାଉଳ ମିଳିପାରୁନାହିଁ। ବହୁତ କଷ୍ଟ ଚଳୁଛୁ, ଆଉ କେତେବେଳେ କାମ କରୁଛୁ କେତେବେଳେ ନାଇଁ, ଯେନ କାମ କରୁ ସେନ ଖାଇତେ ପାଉଛୁ ନା ତ ନାଇଁ। ଆଉ ନାତି ସୂର୍ଯ୍ୟକାନ୍ତ ମହାରଣାଙ୍କ ବୟସ ଦଶ ବର୍ଷ ହୋଇଥିବା ବେଳେ ସେ ଗାଈ ଜଗୁଛି, ସେହିପରି ସାତ ବର୍ଷର ନାତୁଣୀ ମାଗି ଯାଚି ବୁଲି ଖାଉଛି, ଭାଇ ଭଉଣୀ ସ୍କୁଲ ମଧ୍ୟ ଯାଉନାହାନ୍ତି, ପିନ୍ଧିବାକୁ ଡ୍ରେସ୍ ଖଣ୍ଡେ ନାହିଁ। ପିଲା ଦୁଇଟିଙ୍କ ଭବିଷ୍ୟତ କ'ଣ ହେବ ବୋଲି ଦୁଃଖ ବ୍ୟକ୍ତ କରିଛନ୍ତି ସୂର୍ଯ୍ୟମଣି। ଅନ୍ୟପଟେ ସୂର୍ଯ୍ୟମଣିଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସରପଞ୍ଚ। ତାଙ୍କର ତ ଆର୍ଥିକ ଅବସ୍ଥା ବହୁତ ଖରାପ, ତାଙ୍କ ବାପା ଥିଲେ, ବାପା ଦଶ ବାର ବର୍ଷ ତଳେ ହଠାତ୍ ଦେହ ଖରାପ ହେଲା, ଡେଥ୍ ହୋଇଗଲେ। ତାପରଠୁ ସେମାନେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି, ବର୍ଷା ପାଣି ପଡ଼ି ହଠାତ୍ କାନ୍ଥ ଗଳି ପଡ଼ିଲା, ଜରି ପାଲ ଖଣ୍ଡେ ଦେଇକରି ଅଛନ୍ତି। ଯେହେତୁ ସରକାରଙ୍କ ଦ୍ୱାରା ସମସ୍ତଙ୍କୁ ଘର ଦିଆହେଉଛି, ଭଲ ଲୋକଙ୍କୁ ଦେଖିକି ଦେଇଦେଉଛନ୍ତି, କିନ୍ତୁ ଏମାନଙ୍କୁ ଦେବାଟା ନିହାତି ଆବଶ୍ୟକ, ଯେ ଗରିବ ଲୋକ ସେ ପାଇବା ଉଚିତ। ଛୁଆ ଦୁଇଟା ବର୍ତ୍ତମାନ କିଛି କାମକାର୍ଯ୍ୟ କରିପାରୁନାହାନ୍ତି, ପାଠ ବି ପଢ଼ିପାରୁନାହାନ୍ତି, ଏମାନଙ୍କର ବା ସମ୍ବଳ କିଛି ନାହିଁ ଆଉ ପାଠ ପଢ଼େଇବା ପାଇଁ କି ତାଙ୍କର ଭରଣ ପୋଷଣ କରିବା ପାଇଁ, ଆଉ ଘର ରହିବା ପାଇଁ ଖଣ୍ଡେ ଗୋଟେ ବଖରାଣୀ ତାଙ୍କର ଯେଉଁ ଛାତ ଘରଟିକି ଅଛି ସେଇଟା ପାଣି ମାନେ ଟିକେ ବର୍ଷା ହେଲା ପାଣି ଦରକାର, କେଉଁ ମୁଠରେ ଯେ ଖସି ପଡ଼ିବ, ମାନେ ଚାରିପାଣି କୁଟୁମ୍ବ ମାନେ ଜୀବନ ଚାଲିବ ସେଇଟା ମାନେ କିଛି କହି ହେଉନି। ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ତାଙ୍କୁ ଯଥାଶୀଘ୍ର ଖଣ୍ଡେ ବାସଗୃହ ଦିଅନ୍ତୁ ଏବଂ ତାଙ୍କ ଛୁଆମାନଙ୍କର ପାଠପଢ଼ା ପାଇଁ କି ତାଙ୍କର ଭବିଷ୍ୟତ ପାଇଁ କିଛି ସାହାଯ୍ୟ କରନ୍ତୁ। ତା ବ୍ୟବସ୍ଥା କରିବା ଦେଖିବା, ତାର ତ ଆଧାର କାର୍ଡ଼ ନାହିଁ, ତାପରେ ତା ବାପା ମାଆ ନାହିଁ, ବାପା ମାଆ ଥାଆନ୍ତା ନା ଗୋଟେ ଆଧାର କାର୍ଡ଼ କରିକି ହେନେ ବି ସେମାନଙ୍କୁ ଚାଉଳରେ ଆଡ଼ କରିକି ଚାଉଳ କିନ୍ତୁ ଦିଅନ୍ତେ। ଆଉ ତାର କିଛି ତ ଆଧାର କାର୍ଡ଼ ହେଇପାରୁନାହିଁ, ଦେଖିବା ତାର ଗୋଟେ ଯାହା ନେ ଗୋଟେ ବ୍ୟବସ୍ଥା କରିବା ଆଉ। ଇନ୍ଦିରାବାସ ଘର ଆସୁଛି ଆଉ ତାର ଗୋଟେ କିଛି ପ୍ରଶାସନ କିଛି ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ହେଇକି କିଛି ଗୋଟେ ଆଲୋଚନା କରିକି ସହିଥାନ ବ୍ୟବସ୍ଥା କରାଯିବ ଆଉ। ଅଶୀ ବର୍ଷୀୟ ବୁଢ଼ୀମା କାନ୍ଧରେ ନାତି ନାତୁଣୀଙ୍କ ଭାର, ଯେଉଁ ବୟସରେ ସେ ଅନ୍ୟ ଉପରେ ନିର୍ଭର କରିବା କଥା ସେହି ବୟସରେ ବୁଢ଼ୀମା ବୁଝୁଛି ନାତି ନାତୁଣୀଙ୍କ କଥା। କେନ୍ଦୁଝରରୁ ମାଷ୍ଟର ସରନମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।